ଚତୁର୍ଦ୍ଦଶ ଶତାବ୍ଦୀରେ ୟୁରୋପରେ ସଙ୍କଟ, ପରିବେଶର ଓଲଟା ପରିବର୍ତ୍ତନ ସହ ତ୍ରୟୋଦଶ ଶତାବ୍ଦୀର ଶେଷ ଭାଗରେ ୟୁରୋପରେ ଗ୍ରୀଷ୍ମ ଋତୁ ଏକ ମାସ କମ୍ ହୋଇ ଶୀତର ପ୍ରକୋପ ବଢ଼ିଲା। ଚାଷ କ୍ଷତିଗ୍ରସ୍ତ ହେଲା ଏବଂ ଉଚ୍ଚ ଜମିରେ ଚାଷ କରିବା କଷ୍ଟକର ହେଲା। ସାମୁଦ୍ରିକ ଝଡ଼, ବତାସ, ବନ୍ୟା ଚାଷ ଓ କୃଷିକ୍ଷେତ୍ରକୁ ନଷ୍ଟ କଲା। ମୃତ୍ତିକା କ୍ଷୟ ଘଟିଲା, ଚାରଣ ଜମି ପ୍ରଭାବିତ ହେଲା, ପଶୁ ସମ୍ପଦ ନଷ୍ଟ ହେଲା। ଲୋକସଂଖ୍ୟା ତୁଳନାରେ ଖାଦ୍ୟ, ଶସ୍ୟ ଓ ସମ୍ପଦର ଅଭାବ ଦେଖାଦେଲା। ଖ୍ରୀଷ୍ଟାବ୍ଦ 1315 ଓ 1317ରେ ଦୁର୍ଭିକ୍ଷ ପଡ଼ିଲା। ଖ୍ରୀଷ୍ଟାବ୍ଦ 1347 ଓ ଖ୍ରୀଷ୍ଟାବ୍ଦ 1350ରେ ପଶ୍ଚିମ ୟୁରୋପରେ ପ୍ଲେଗ୍ ମହାମାରୀରେ ଶତକଡ଼ା 20 ଭାଗ ଲୋକ ମରିଗଲେ। ମଠ ଓ କନଭେଣ୍ଟ ଯେଉଁଠି ଏକ ସୀମା ଭିତରେ ଲୋକେ ବସବାସ କରୁଥିଲେ, ସେଠାରେ ସମସ୍ତେ ମୃତ୍ୟୁବରଣ କଲେ, ଅର୍ଥାତ୍ ଆଦାୟ କମିଗଲା। ସାରା ୟୁରୋପରେ ସୁନା ରୂପାର ଅଭାବରୁ ଧାତୁ ନିର୍ମିତ ବିନିମୟ ମୁଦ୍ରାର ଘୋର ଅଭାବ ଦେଖାଦେଲା। ମହାବିପତ୍ତି ସହିତ ଆର୍ଥିକ ସଙ୍କଟ ସମାଜ ଉପରେ ଅମାପ ପ୍ରଭାବ ପକାଇ ସମାଜକୁ ଅବ୍ୟବସ୍ଥିତ ଓ ମଣିଷକୁ ସ୍ଥାନଚ୍ୟୁତ କରିଦେଲା। ଜନସଂଖ୍ୟା କମିବା ଦ୍ୱାରା ଶ୍ରମଶକ୍ତିର ଅଭାବ ଦେଖାଦେଇ କର୍ମକ୍ଷେତ୍ରରେ ଅସନ୍ତୁଳନ ସୃଷ୍ଟି କଲା। ଶ୍ରମିକ ଶ୍ରମର ଦୈନିକ ମଜୁରୀ ଇଂଲଣ୍ଡରେ 250 ଶତକଡ଼ା ବଢ଼ିଗଲା, ତଥାପି ଶ୍ରମିକ ମିଳିଲେ ନାହିଁ। କୃଷି ସାମଗ୍ରୀର ମୂଲ୍ୟ କମିଗଲା, କାରଣ କିଣିବା ପାଇଁ ଲୋକ ନଥିଲେ। ଜମି ମାଲିକମାନେ ମଧ୍ୟ ପ୍ରଭାବିତ ହେଲେ ଏବଂ ପୁଣି ଥରେ ପୁରୁଣା ସାମନ୍ତବାଦୀ ସେବା ବ୍ୟବସ୍ଥାରେ ଜମିକୁ ଠିକା ଦେବାକୁ ଚେଷ୍ଟା କଲେ। ଫଳସ୍ୱରୂପ ଖ୍ରୀଷ୍ଟାବ୍ଦ 1323ରେ ଫ୍ଲେଣ୍ଡରସ୍, ଖ୍ରୀଷ୍ଟାବ୍ଦ 1348ରେ ଫ୍ରାନ୍ସ, ଖ୍ରୀଷ୍ଟାବ୍ଦ 1381ରେ ଇଂଲଣ୍ଡରେ ଚାଷୀ ବିଦ୍ରୋହ ହେଲା। ବିଦ୍ରୋହକୁ ନିଷ୍ଠୁରତା ସହିତ ଶାସକ ଗୋଷ୍ଠୀ ଦମନ କଲେ। ବିଦ୍ରୋହ ଦମନ ହେଲା, କିନ୍ତୁ ପୂର୍ବ ସାମନ୍ତବାଦୀ ସେବା ବ୍ୟବସ୍ଥା ପୁନଃସ୍ଥାପନ ହୋଇପାରିଲା ନାହିଁ, କାରଣ ଚାଷୀ ନିଜର ଥରେ ପାଇଥିବା ସ୍ୱାଧୀନତାକୁ ଓ ଲାଭକୁ ହରାଇବାକୁ ପ୍ରସ୍ତୁତ ନଥିଲା। ଶିକ୍ଷା ଓ ତତ୍କାଳୀନ ମାନବବାଦ। ସେ ସମୟରେ ଧର୍ମଯାଜକ ଓ ଗିର୍ଜା ଶିକ୍ଷା କାର୍ଯ୍ୟକ୍ରମ ନିର୍ଣ୍ଣୟ କରୁଥିଲେ ଓ ଶିକ୍ଷା ଖସଡ଼ାରେ ପୁରାତନ ରୋମ୍ ଓ ଗ୍ରୀସର ସଂସ୍କୃତି ସାହିତ୍ୟର ସ୍ଥାନ ନଥିଲା। ପଞ୍ଚଦଶ ଖ୍ରୀଷ୍ଟାବ୍ଦରେ ଯେଉଁ ଶିକ୍ଷକ ବ୍ୟାକରଣ, ଅଳଙ୍କାର, କବିତା, ଇତିହାସ, ନୀତିଦର୍ଶନ ଶିକ୍ଷା ଦେଉଥିଲେ, ସେମାନଙ୍କୁ ମାନବବାଦୀ କୁହାଯାଉଥିଲା। ଏ ସମସ୍ତ ବିଷୟବସ୍ତୁ ଗିର୍ଜା କିମ୍ବା ଧର୍ମରୁ ଆନିତ କିମ୍ବା ସମ୍ପର୍କିତ ନୁହେଁ। ଧର୍ମଶିକ୍ଷାରେ ଧର୍ମଗୁରୁଙ୍କ ମତ ବିନା ତର୍କରେ ଗ୍ରହଣ କରିବାକୁ ପଡ଼େ, କିନ୍ତୁ ମାନବବାଦୀ ଶିକ୍ଷାରେ ଆଲୋଚନା, ବାଦାନୁବାଦ, ବିଚାର ବିମର୍ଶ ମାଧ୍ୟମରେ ଦକ୍ଷତା ବିକାଶକୁ ଗୁରୁତ୍ୱ ଦିଆଗଲା। ତତ୍କାଳୀନ ମାନବବାଦୀଙ୍କ ମତରେ ରୋମ୍ ସାମ୍ରାଜ୍ୟର ଅଧୋପତନ ପରେ ୟୁରୋପରେ ଅନ୍ଧକାର ଯୁଗ ଆସିଥିଲା, କାରଣ ଗିର୍ଜା ଓ ଧର୍ମ ମଣିଷର ବିଚାରକୁ ସମ୍ପୂର୍ଣ୍ଣ ବନ୍ଦ କରି ରଖିଥିଲେ। ସେମାନଙ୍କ ମତରେ ଆଧୁନିକ ଯୁଗ ଆରମ୍ଭ ହେଲା ପଞ୍ଚଦଶ ଶତାବ୍ଦୀରେ ଓ ସେମାନେ ପ୍ରକୃତ ସଭ୍ୟତାର ପୁନଃସ୍ଥାପନ କଲେ। ତତ୍କାଳୀନ ମାନବବାଦୀ ଧାରଣାକୁ ସରଳ ଭାବରେ ଗ୍ରହଣ କରି ୟୁରୋପୀୟମାନେ ନୂତନ ଯୁଗର ପ୍ରାରମ୍ଭ ବୋଲି ଗ୍ରହଣ କଲେ। ରୋମ୍ ସାମ୍ରାଜ୍ୟ ପତନର 1000 ବର୍ଷ ବା ସହସ୍ରାବ୍ଦକୁ ମଧ୍ୟଯୁଗ ବା ଅନ୍ଧକାର ଯୁଗ ବୋଲି ଆଖ୍ୟା ଦିଆଗଲା। ବର୍ତ୍ତମାନ ଅନେକ ଐତିହାସିକ ଓ ବିଜ୍ଞ ବ୍ୟକ୍ତି ଏକାଦଶ ଠାରୁ ପଞ୍ଚଦଶ ଶତାବ୍ଦୀର ସଂସ୍କୃତି, ପରମ୍ପରା, ଇତିହାସ ଅଧ୍ୟୟନ ଓ ଗବେଷଣା କରି ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି ଯେ ଇତିହାସର ସମୟକୁ ନିର୍ଦ୍ଦିଷ୍ଟ ଯୁଗର ବା ନିର୍ଦ୍ଦିଷ୍ଟ ଯୁଗରେ ବିଭାଜନ କରି ଆଖ୍ୟା ଦେବା ବା ଅନ୍ଧକାର ଯୁଗ କହିବା ଅଣ-ଐତିହାସିକ ହେବ ଏବଂ ସେ ସମୟ ପ୍ରତି ଅନ୍ୟାୟ ହେବ, କାରଣ ସେ ସମୟରେ ମଧ୍ୟ ବିଜ୍ଞାନ, ଦର୍ଶନ ଓ ସାହିତ୍ୟ ସୃଷ୍ଟି ବନ୍ଦ ନଥିଲା। ବିଜ୍ଞାନ ଓ ଦର୍ଶନ। ପୁରାତନ ଗ୍ରୀକ୍ ଓ ରୋମୀୟ ସାହିତ୍ୟ କୃତି ଓ ସୃଷ୍ଟି ୟୁରୋପରେ ସନ୍ନ୍ୟାସୀ ଓ ଧର୍ମଯାଜକମାନେ ଜାଣିଥିଲେ ଓ ସଂଗ୍ରହ ମଧ୍ୟ କରିଥିଲେ, କିନ୍ତୁ ସେ ସମସ୍ତକୁ ସାର୍ବଜନୀନ କରିନଥିଲେ। ଚତୁର୍ଦ୍ଦଶ ଶତାବ୍ଦୀରେ ୟୁରୋପର ଲେଖକ ଓ ସଂଗ୍ରାହକମାନେ ଗ୍ରୀକ୍ ଲେଖକ ପ୍ଲାଟୋ ଓ ଆରିଷ୍ଟୋଟଲଙ୍କ ଲେଖାର ଆରବୀୟ ଅନୁବାଦ ପ୍ରଥମେ ପଢ଼ିଲେ ଓ ପ୍ରଭାବିତ ହେଲେ। ଆରବୀୟମାନେ କେବଳ ଅନୁବାଦ କରିନଥିଲେ, ସେମାନେ ଗ୍ରୀସ୍ ଓ ରୋମର ପୁରୁଣା ପାଣ୍ଡୁଲିପିକୁ ସୁରକ୍ଷିତ ରଖିଥିଲେ। ଉଦାହରଣ ସ୍ୱରୂପ ଆରବ ବିଦ୍ୱାନ ଆଫ୍ଲାଟୁନ ପ୍ଲାଟୋଙ୍କ ଲେଖା ଓ ଅରିସ୍ତୁ ଆରିଷ୍ଟୋଟଲଙ୍କ ଲେଖାକୁ ସଂଗ୍ରହ ଓ ଅନୁବାଦ କରିଥିଲେ। ସେ ଦୃଷ୍ଟିରୁ ୟୁରୋପୀୟମାନେ ଆରବୀୟମାନଙ୍କଠାରେ ଋଣୀ। ଅନେକ ୟୁରୋପୀୟ ଆରବୀ ଭାଷାରେ ଅନୁବାଦିତ ଗ୍ରୀକ୍ ଓ ରୋମ୍ ସାହିତ୍ୟାକୃତି ପଢ଼ିଲେ ଓ ୟୁରୋପୀୟ ଭାଷାରେ ଅନୁବାଦ କଲେ। ବିଜ୍ଞାନ, ପ୍ରକୃତି, ଗଣିତ, ଜ୍ୟୋତିର୍ବିଜ୍ଞାନ, ଔଷଧ ଓ ରସାୟନ ବିଜ୍ଞାନର ଆରବୀୟ ଅନୁବାଦକୁ ୟୁରୋପୀୟ ଭାଷାରେ ଭାଷାନ୍ତର କରାହେଲା। ଏହା ବ୍ୟତୀତ ଆରବ ବିଜ୍ଞାନୀମାନେ ଇଟାଲୀରେ ସ୍ୱୀକୃତିପ୍ରାପ୍ତ ଥିଲେ। ସେମାନଙ୍କ
ମଧ୍ୟରେ ମଧ୍ୟ ଏସିଆ ବୁକାରାର ଚିକିତ୍ସକ ତଥା ଦାର୍ଶନିକ ଇବନ ସିନା ଖ୍ରୀଷ୍ଟାବ୍ଦ 980ରୁ ଖ୍ରୀଷ୍ଟାବ୍ଦ 1037 ଓ ଚିକିତ୍ସା ଜ୍ଞାନକୋଷର ରଚୟିତା ଆଲ ରାଜି ଖ୍ରୀଷ୍ଟାବ୍ଦ 1126ରୁ ଖ୍ରୀଷ୍ଟାବ୍ଦ 1198 ଅନ୍ୟତମ। ସ୍ପେନର ଆରବୀୟ ଦର୍ଶନ ଶାସ୍ତ୍ରୀ ଇବନ ରୁଶଦ ଦର୍ଶନ ଜ୍ଞାନ ଓ ଧର୍ମବିଶ୍ୱାସ ମଧ୍ୟରେ ଥିବା ଉତ୍ତେଜନା ଓ ମତଭେଦକୁ ଦୂର କରିବା ପାଇଁ ନିଜ ଲେଖା ଓ କଥା ମାଧ୍ୟମରେ ପ୍ରୟାସ କରିଥିଲେ। ତାଙ୍କର ଧାରା ବା ପ୍ରଣାଳୀକୁ ଖ୍ରୀଷ୍ଟିଆନ ବିଜ୍ଞ ଚିନ୍ତାଶୀଳ ବ୍ୟକ୍ତିମାନେ ଉପଯୋଗ କରିଥିଲେ।